ହାଏ ଗାଇସ୍, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଛତୁ ତରକାରୀ କିଭଳିଆ ବନା ହେଉଛି। ହାଏ ଗାଇସ୍, ନମସ୍ତେ, ସ୍ୱାଗତ କରୁଛି ନେକ୍ସଟ ଭିଡ଼ିଓକୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମେ ମା ଏବେ ବାଡ଼ିରୁ ଛତୁ ବାଗଉଛନ୍ତି। ଦେଖନ୍ତୁ ମା ଆମର, ଆପଣଙ୍କ ବାଡ଼ିର ବି ଛତୁ ହେଇଥିବ, ଦେଖୁଥିବେ। ଛତୁ କେବଳ ହେଇଛି ଦେଖୁଥିବ, ଫ୍ରେଶ୍ ଛତୁ ସକାଳୁ ସକାଳୁ ତୋଳା ହେଇଛି, ଦେଖୁଥିବେ। ଛତୁ ବାଗଉଛନ୍ତି ମା ଆଉ ବଡ଼ ମା ବସିକି। ତାପରେ ବାহিରେ ବର୍ଷା ବି ହଉଛି। ଛତୁ ବଗା ସଇଲାଣି, ଅଧା ସଇଲାଣି। ଛତୁ ଭଜା ସହିତ ପଖାଳ ଭାତ ସକାଳୁ ସକାଳୁ। ଆସ୍ତେ ଆସ୍ତେ ଏମିତି ତୁ ଏମାନଙ୍କୁ ଛୁଇଁ ଦେଲୁ, ଆସ୍ତେ ଆସ୍ତେ ଏମିତି ତୁ ଏମାନଙ୍କୁ ଛୁଇଁ ଦେଲୁ, ପ୍ରେମ ଋତୁ ରଙ୍ଗ ବୋଳି ଜୀବନକୁ ରଙ୍ଗେଇଲୁ। ଏବେ ଆମର ଫାଇନାଲି ଛତୁ ବଗା ସଇଲାଣି। ଏବେ ଛତୁରେ ଟିକେ ପାଣି ଦେବା, ହଳଦୀ ଟିକେ ଦେବା, ଭଲ ରଙ୍ଗ ଟିକେ ଧୋଇଦେବା। ଏବେ ମା ଛତୁ ତରକାରୀ ରୋଷେଇ କରିବେ, ଚାଲ ଦେଖିବା ଚାଲ।